ନମସ୍କାର, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ଭ୍ୟାନିଟିଟା ମୁଁ କାହିଁକି ଏମିତି ଧରିକିରି ଖାଲି ଖୁଡୁରୁ ଖାଡୁରୁ କରୁଛି, ନୁହେଁ କି? କାହିଁକି କହିଲେ ମୋର କିଛିଟା ପଇସା ଏଥିରେ ଥିଲା। ଆଜି ମାସ ଶେଷ, କିଛି ପଇସା ଥିବ କାଳେ, ସେଇଥିପାଇଁ ଖୋଜୁଥିଲି ବୋଲି। ଏଇଥିରେ ଟଙ୍କାଟେ ବି ମୋତେ ମିଳିଲାନି। ବନ୍ଦ କରିଦେବା ଆକୁ, ହେଲା। ଏତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନାରୀ ପାଖରେ ଏମିତି ଗୋଟାଏ ଯୋଡ଼ାଏ ଯାହାହେଲେ ବି ଥିବ, ଯେଉଁଟାକି ସେମାନଙ୍କର ୱାର୍ଲଡ ବ୍ୟାଙ୍କ ନାମରେ ଫେମସ୍, ନୁହେଁ? ଆପଣ ସେଇଟା ତ ଦେଖିଲେ ଆପଣ ୱାର୍ଲଡ ବ୍ୟାଙ୍କ, ଏଇଟା ହେଉଛି ମୋର Axis bank, Yes bank, HDFC bank, ଏଇ ଟାଇପ୍ର ଟିକେ ମଡ଼ର୍ଣ୍ଣ ଟାଇପ୍ର ଟିକେ ଅଛି ତ ସେଇଥିପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଣ୍ଡିଆ ଖାବରା, ଛୋଟ ମୋଟ, ବହୁତ ପୁରୁଣା, ମାନେ ଆସିକି 8 ବର୍ଷର। ଏଇଟା ହେଉଛି ମୋର ଗ୍ରାମୀଣ ବ୍ୟାଙ୍କ। ଆପଣମାନେ ଭାବୁଥିବେ ଆଜି କ'ଣ ହେଇଛି ଆର, ଖାଲି ଏମିତି ପର୍ସ ଦେଖୁଛି, ଆର ବୋଧେ ଅଧିକା ପର୍ସ ଅଛି ନା। ସାଙ୍ଗମାନେ, ଆଜି ପଇସା ଖୋଜା ଚାଲିଥିଲା। ମାସ ଶେଷ, କାଲି 1 ତାରିଖ ଆସିବ। ତେଣୁ ମୁଁ ଦେଖୁଥିଲି କାଳେ ମୋ ପାଖରେ କିଛି ପଇସା ବଞ୍ଚି ଯାଇଛି କି, ଆଉ ଶୋଇପଡ଼ିଥିବ, ମୋର ମନ ନଥିବ ତାକୁ ଖର୍ଚ୍ଚ କରିବା ପାଇଁ, ସେଇଥିପାଇଁ ଖୋଜୁଥିଲି। ପ୍ରଥମେ ୱାର୍ଲଡ ବ୍ୟାଙ୍କରୁ ଷ୍ଟାର୍ଟ ହୁଏ, କାହିଁକିନା ମୋ ହଜବେଣ୍ଡ କିଛିଟା ପଇସା ଦିଅନ୍ତି। ତେଣୁ ୱାର୍ଲଡ ବ୍ୟାଙ୍କରେ ମାନେ ମୋର ବଡ଼ ପର୍ସ ରଖିଦିଏ ତାଙ୍କୁ ଜଣେଇକି। ତାପରେ କିଛି ଦିନ ପରେ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ ଆକ୍ସିସ୍, HDFC bank କହିକିରି, ସେଇଟା ବାହାରକୁ ଗଲାବେଳେ ମୁଁ ନେଇକି ଯାଏ, ତାକି ସିଏ ଜାଣନ୍ତୁ ଯେ ହଁ, ଏଇଥିରେ ବି ପଇସା ରଖୁଛି ଆଉ ବାହାରକୁ ଗଲାବେଳେ ମୋତେ ଏଇଥିରୁ ହିଁ ଦେବ ଖର୍ଚ୍ଚ କରିବା ପାଇଁ। ଆଉ ସେଇଥିରେ ବହୁତ ତ ଜାଣିଛନ୍ତି, ଯେମିତିକି ହେୟାର ବ୍ୟାଣ୍ଡ ହେଇଗଲା, କ୍ଲିପ୍ ହେଇଗଲା, ଲିପଷ୍ଟିକ୍ ହେଇଗଲା, ଟିକିଲି ହେଇଗଲା, କାଜଲ ହେଇଗଲା, ଏସବୁ ପ୍ରକାର କିଛି ଆଇଟମ୍। ୱାର୍ଲଡ ବ୍ୟାଙ୍କରୁ ଗ୍ରାମୀଣ ବ୍ୟାଙ୍କ, ଯେଉଁଟା ଚିରା ଖଣ୍ଡିଆ ପର୍ସଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ପର୍ଯ୍ୟନ୍ତ ବହୁତ କଷ୍ଟରେ ପଇସାଟା ଯାଏ, କାହିଁକିନା ସେଇଟା ସବୁ ଲୁଚାତ, ମାନେ ଲୁକାୟିତ ଧନ, ଗୁପ୍ତ ଧନ ରଖାଯାଇଥାଏ। ଯେମିତିକି ବୋଉ ପଇସା ଦେଲା, ବାପା, ଭାଇ କେହି ପଇସା ଦେଲେ, ମୋ ପୁଅକୁ କିଏ ପଇସା ଦେଲା। ବିଶେଷ କରିକିରି ମହିଳା ବ୍ୟାଙ୍କ, ଆମର ଯେଉଁ ଗୋଟେ ଗୋଟେ ଥାନ୍ତିନି ଯେଉଁ ଗାଁ ମାନଙ୍କରେ ସବୁ ମହିଳା ସଞ୍ଚୟ ସମିତି, ସେଇଟା ହେଉଛି ମୋର ମହିଳା ସଞ୍ଚୟ ସମିତି। ଆପଣ ମାର୍କେଟ ଯାଇଥିବେ, କ'ଣ ଏ ଗୋଟେ ଚେଞ୍ଜ ମୋ ପାଖରେ ନାହିଁ, 110 ଟଙ୍କା ହେଉଛି, ଆଉ 100 ଟଙ୍କାଟା ଅଛି, 10 ଟଙ୍କାଟା ନାହିଁ, ଏ ଦଉନ ଟିକେ। ମୋ ପଇସାଟା ବ୍ୟାଗରୁ ଏମିତି କାଢ଼ିକି ଦିଏ, ଯେମିତିକି ସେଇଟା ମୁଁ ପୁରା ଖୋଦିତ ଧନ କେଉଁଠି ଲୁଚେଇକି ରଖିଥିଲି, ଆଣିକି ତାଙ୍କୁ ଦେଲି। କିନ୍ତୁ ସତରେ ସେଇଟା ତ ତାଙ୍କ ପଇସା, ତାଙ୍କୁ ହିଁ ଦିଏ। କିନ୍ତୁ ଓନର ସବୁବେଳେ ବ୍ୟାଗରେ ରହିଲା ମାନେ, ପର୍ସରେ ରହିଲା ମାନେ ଓନର ହେଉଛି ମୁଁ। ତମେ 100 ମାଗ କି ଟଙ୍କାଟେ ମାଗ। ଆଗରୁ ମୁଁ ଦେଖିଛି ବୋଉ ଯେତେବେଳେ ପଇସା ରଖେ, ଜିରା ଡବାରେ ରଖିବ। ବୋଉ ହଉ, ଆଈ ହଉ, ଏମାନେ ସବୁ ଏମିତି ଜାଗାରେ ସବୁ ମାନେ ରଖିଦେଉଥିଲେ ପଇସା, ଯେଉଁଟାକି ମନ ବି ପଡ଼ୁନଥିଲା। କିନ୍ତୁ ସେଇଟା ଭଲ ଥିଲା, କାହିଁକି ନା ବହୁତ ଯେତେବେଳେ ଦରକାର ହେବ କିମ୍ବା ଘର ଝଡ଼ାଝଡ଼ି ହେଲା, ସେମିତି କିଛି ସମୟରେ ହଠାତ୍ ପଇସା ମିଳିଯିବ। ସମୟରେ ଟଙ୍କା 2 ଟଙ୍କାର ବି ଜିନିଷ ବି ବହୁତ ବଡ଼ ତାଙ୍କ ପାଇଁ ଲାଗୁଥିଲା। ଟଙ୍କା 2 ଟଙ୍କା ହେଇଗଲେ ବି ପଇସା। ତେଣୁ ବହୁତ ସାରା ପଇସା, ଏମିତିକି 50-60 ଟଙ୍କା ମିଳିଗଲେ ବି ମୁଁ ସେତିକି ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ ସେମାନଙ୍କ ପାଇଁ। ମନେ ଅଛି, ଆଗ କାଳରେ ଯେଉଁ ମାଟି ତଳେ ବି ରଖନ୍ତି, ଯେଉଁ ଠଣା ଥାଏ। ନିହାତି ଜଣେଇବେ ଯେ ଆପଣଙ୍କ ପାଖରେ ଏମିତି ଛୋଟ ମୋଟ କେତେଟା ବ୍ୟାଙ୍କ ଅଛି, କେଉଁଟା ଚିରାଖଣ୍ଡିଆ ବ୍ୟାଙ୍କ ତ କେଉଁଟା ପୁରା ସୁନ୍ଦର ଦେଖାଯାଉଥିବା ୱାର୍ଲଡ ବ୍ୟାଙ୍କ। ଆପଣ।